ଆଜି ଆମେ ଶିଖିବା ସମାନ୍ତର ରେଖାମାନଙ୍କ ଉପରେ ଛେଦକ ରେଖା ଦ୍ୱାରା ନିର୍ମିତ କୋଣମାନଙ୍କ ବିଷୟରେ ଏହିସବୁ ରେଖା ଯୋଡ଼ାକୁ ଦେଖ ଏମାନଙ୍କ ଭିତରେ ଥିବା ପାର୍ଥକ୍ୟ କହିପାରିବ କି ଟିକେ ଚିନ୍ତା କର ଚାଲ ମୁଁ କହୁଛି ଏହି ରେଖା ଯୋଡ଼ିରେ दुईटी रेखा परस्पर को छेद गर्ुडीको प्रतिच्छेदी रेखा बा इंटरसेक्टिंग एबे एही रेखा जोड़ी को देखा एही रेखा को जेते बढाइले केबे भी प्रतिच्छेद गरिपारे नै यही दुहीको मध्यरे दूरता सबुबे समान रहिबो এইভাৱ ৰেখা দ্বয় যাকি কেবি প্ৰদ কৰো সমান্তৰ ৰেখা বা পাৰেল লাইনছ কুহাই থাকে ৰেখা পি এটা ৰেখা কু সমৰ অটতি ই আমি এইভাৱ ভাৱেৰে দেখো এবে এই ৰেখা যোড়ি দেখ ଆକୃତିରେ ଏହି ରେଖାଦ୍ୱୟ ପରସ୍ପରକୁ ପ୍ରତିଛେଦ କରନ୍ତି ନାହିଁ କିନ୍ତୁ ରେଖାର କୌଣସି ଅନ୍ତ ନାହିଁ ତେଣୁ ଚାଲ ଏମାନଙ୍କୁ ବଢ଼ାଇ ଦେଖିବା ଯଦି ଏମାନଙ୍କୁ ଆମେ ବଢ଼ାଇ ଦେଖିବା ତେବେ ସେମାନେ ଏକ ବିନ୍ଦୁରେ ପ୍ରତିଛେଦ କରିବେ ତେଣୁ ଏହି ରେଖାଦ୍ୱୟ ସମାନ୍ତର ନୁହନ୍ତି ବରଂ ପ୍ରତିଛେଦୀ ଅଟନ୍ତି ଆଜି ଆମେ ସମାନ୍ତର ରେଖାମାନଙ୍କ ଛେଦକ ରେଖା ବିଷୟରେ ଚର୍ଚ୍ଚା କରିବା ପୂର୍ବ ଭିଡ଼ିଓରେ ଆମେ ଶିଖିଲେ ଯେ ଦୁଇଟି ରେଖାର ଛେଦକ ରେଖା ଅଲଗା ଅଲଗା କୋଣ ତିଆରି କରେ ଯେତେବେଳେ କି ଦୁଇଟି ରେଖା ସମାନ୍ତର ହୋଇଥାନ୍ତି ତେବେ ଛେଦକ ରେଖା ଦ୍ୱାରା ତିଆରି ହୋଇଥିବା କୋଣମାନଙ୍କ ବିଷୟରେ ଆହୁରି କିଛି ମଜାଦାର କଥା ଜଣାପଡ଼େ ଚାଲ ସେମାନଙ୍କ ବିଷୟରେ ଜାଣିବା ଏସବୁ ଆମେ କିଛି ଚିତ୍ର ଅଙ୍କନ କରି ବୁଝିବା ସ୍କେଲ୍କୁ କାଗଜ ଉପରେ ରଖି ତା' ଉପର ଧାରରେ ଆମେ ରେଖା ଏଲ୍ ଅଙ୍କନ କରିବା স্কেল কু নঘুচাই তাৰ তল ধাৰ আমি ৰেখা এম টান এয়া আমাক দুইটি সমান্তৰ ৰেখা মিলিব ৰেখা এল সমান্তৰ এম পুনি আমি গোটেই ছেদক ৰেখা অংকন কৰিব যা দ্বাৰা আমাক দৰ্শা যায় কোণগুড়িক মিল প্ৰেই আমি কোণ একৰ পৰিমাণ আমি দেখিলে যে কোণ একৰ মাপ পচাশ ডিগ্ৰী হ'ল ଏମିତି ଆମେ କୋଣ ଏକର ଅନୁରୂପକୋଣ ବା କରେସ୍ପଣ୍ଡିଂ ଆଙ୍ଗେଲ କୋଣ ପାଞ୍ଚର ପରିମାଣକୁ ମାପିଲେ ଆମକୁ ପଚାଶ ଡିଗ୍ରୀ ହିଁ ମିଳିବ ଏଣୁ ଆମେ କହିପାରିବା ଯେ ଅନୁରୂପକୋଣ କୋଣ ଏକ ଏବଂ କୋଣ ପାଞ୍ଚ ସମାନ ଅଟନ୍ତି ଏହିଭଳି ଅନୁରୂପକୋଣ କୋଣ ଦୁଇ ଓ କୋଣ ଛଅ ମଧ୍ୟ ସମାନ ଅଟନ୍ତି ଅନୁରୂପକୋଣ କୋଣ ତିନି ଓ କୋଣ ସାତ ମଧ୍ୟ ସମାନ ଅଟନ୍ତି ଆଉ ଅନୁରୂପକୋଣ କୋଣ ଚାରି ଓ କୋଣ ଆଠ ମଧ୍ୟ ସମାନ ଅଟନ୍ତି ଏଠାରେ ଧ୍ୟାନ ରହିବା ଆବଶ୍ୟକ ଯେ ସବୁ ଅନୁରୂପକୋଣ ସମାନର ରେଖା ଦ୍ୱାରା ଛେଦକ ରେଖା ଦ୍ୱାରା ତିଆରି ହୋଇଛି ଏବେ ଏହି ଚିତ୍ରଟିକୁ ଦେଖ ଏଠାରେ ଦୁଇଟି ରେଖା ଓ ସେମାନଙ୍କର ଛେଦକ ରେଖା ଦର୍ଶାଯାଇଛି କିନ୍ତୁ ଏଠାରେ ଦୁଇଟି ରେଖା ସମାନର ନୁହଁନ୍ତି କ'ଣ ଏଠାରେ ବି ଅନୁରୂପକୋଣ ଯୋଡ଼ା ସବୁର ପରିମାଣ ସମାନ ହେବ ଚିନ୍ତା କର ଚିନ୍ତା କର

ଏଥିରୁ ଆମକୁ ଜଣାପଡ଼ୁଛି ଯେ ଯଦି ଦୁଇଟି ସମାନର ରେଖା କୌଣସି ଏକ ଛେଦକ ରେଖା ଦ୍ୱାରା ଛେଦିତ ହେଉଛି ତେବେ ଅନୁରୂପକୋଣ ଯୋଡ଼ା ସବୁର ମାପ ସମାନ ହେବ ଯଦି ରେଖା ଦୁଇଟି ସମାନର ହୋଇନଥିବ ତେବେ ତାହାର ଛେଦକ ରେଖା ଦ୍ୱାରା ନିର୍ମିତ କୋଣ ସମାନ ହେବ ନାହିଁ ଅନୁରୂପକୋଣ ଯୋଡ଼ାଗୁଡ଼ିକୁ ସହଜରେ ଜାଣିବା ପାଇଁ ତୁମେ ଏଫ୍ର ଆକାରକୁ ମନେ ରଖିପାର ଏଠାରେ ଏହି କୋଣ ଦୁଇଟି ଅନୁରୂପକୋଣ ଅଟେ ଏହିପରି ଏହି କୋଣ ଦୁଇଟି ମଧ୍ୟ ଅନୁରୂପକୋଣ ଅଟେ ଭିଡ଼ିଓକୁ ଅଟକାଇ ଏହି କୌଶଳ ମାଧ୍ୟମରେ ଅନୁରୂପକୋଣକୁ ମନେ ରଖ ଏବେ ଏହି ଚିତ୍ରକୁ ଦେଖି ତୁବେ କହିପାରିବ କି କୋଣ ତିନି ଓ କୋଣ ପାଞ୍ଚ ମଧ୍ୟରେ କ'ଣ ସମ୍ବନ୍ଧ ଅଛି ଟିକେ ଭାବ ବିଲକୁଲ ଠିକ୍ ଏହାକୁ ଏକାନ୍ତର ଅନ୍ତକୋଣ ବା ଅଲ୍ଟରନେଟ୍ ଇଣ୍ଟିରିୟର୍ ଆଙ୍ଗେଲସ୍ କହନ୍ତି ଅନୁରୂପକୋଣ ଭଳି ସମାନ୍ତର ରେଖାର ଛେଦକ ରେଖା ଦ୍ୱାରା ନିର୍ମିତ ଏକାନ୍ତର ଅନ୍ତକୋଣମାନଙ୍କ ମଧ୍ୟରେ ବି ଗୋଟିଏ ମଜାଦାର ସମ୍ବନ୍ଧ ଅଛି ଚାଲ ଏହାକୁ ବୁଝିବା ଏଠାରେ କୋଣ ଏକେ ଏବଂ କୋଣ ତିନି ବିପରୀତ କୋଣ ବା ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲସ୍ ଅଟେ ଆଉ ଆମେ ଜାଣୁ ଯେ ବିପରୀତ କୋଣମାନେ ପରସ୍ପର ସମାନ ହୋଇଥାନ୍ତି ଏଣୁ ଆମେ କହିପାରିବା ଯେ କୋଣ ତିନି ସମାନ କୋଣ ଏକ ସମାନ ଅଟନ୍ତି କିନ୍ତୁ କୋଣ ପାଞ୍ଚ ଏବଂ କୋଣ ଏକେ ସମାନର ରେଖାର ଛେଦକ ରେଖା ଦ୍ୱାରା ନିର୍ମିତ ଅନୁରୂପ କୋଣ ଅଟନ୍ତି ଏଣୁ ଏମାନେ ବି ସମାନ ଅଟନ୍ତି ତେଣୁ କୋଣ ଏକ କୋଣ ତିନି ଏବଂ କୋଣ ପାଞ୍ଚ ସହିତ ସମାନ ତେଣୁ ଆମେ କହିପାରିବା ଯେ କୋଣ ତିନି ଏବଂ କୋଣ ପାଞ୍ଚ ପରସ୍ପର ସମାନ ଯଦି ଆମେ ଟ୍ରେସ୍ ପେପର୍ ଉପରେ ଏହି କୋଣ ତିଆରି କରି ଏହାକୁ ଏହାର ଏକାନ୍ତ ଅନ୍ତକୋଣ ଉପରେ ରଖିବା ତେବେ ଆମେ ଦେଖିବା ଯେ ଏହି ଦୁଇଟିର ମାପ ସମାନ ଅଟେ ଏବେ ଏହି ଚିତ୍ରଟିକୁ ଦେଖ ଏଠାରେ ବି ଦୁଇଟି ରେଖା ଓ ତାହାର ଛେଦକ ରେଖା ଦର୍ଶାଯାଇଛି ହେଲେ ଏଠାରେ ରେଖା ଦୁଇଟି ସମାନ୍ତର ନୁହଁନ୍ତି ଏଣୁ ଯଦି ଆମେ ଟ୍ରେସ୍ ପେପରରେ ଏହି କୋଣଟିକୁ ତିଆରି କରି ଏହାକୁ ଏହାର ଏକାନ୍ତର ଅନ୍ତକୋଣ ଉପରେ ରଖିବା ତେବେ କୋଣ ଦୁଇଟି ପରସ୍ପରକୁ ପୂର୍ଣ୍ଣ ରୂପେ ଢାଙ୍କି ପାରିବେ ନାହିଁ କାହିଁକିନା ଏମାନଙ୍କର ମାପ ସମାନ ନୁହେଁ ଏହି କଥା ଏଠାରେ ଥିବା ଯେ କୌଣସି ଏକାନ୍ତର ଅନ୍ତକୋଣ ଯୋଡ଼ା ପାଇଁ ଲାଗୁ ତେଣୁ କହିଲ ଏହି ଦୁଇଟି ସ୍ଥିତିରୁ ଆମକୁ କ'ଣ ଜଣାପଡ଼ୁଛି ଟିକେ ଚିନ୍ତା କର ଚିନ୍ତା କର ବିଲକୁଲ ଠିକ୍ ଆମେ କହିପାରିବା ଯେ ଯଦି ଦୁଇଟି ସମାନର ରେଖା କୌଣସି ଏକ ଛେଦକ ରେଖା ଦ୍ୱାରା ଛେଦିତ ହେଉଛି ତାହେଲେ ପ୍ରତ୍ୟେକ ଯୋଡ଼ା ଏକାନ୍ତର ଅନ୍ତକୋଣ ପରସ୍ପର ସମାନ ହେବେ ଯଦି ରେଖା ଦୁଇଟି ସମାନର ନୁହଁନ୍ତି ତାହା ହେଲେ ଛେଦକ ରେଖା ଦ୍ୱାରା ନିର୍ମିତ ଏକାନ୍ତର ଅନ୍ତକୋଣ ସବୁ ସମାନ ହେବେ ନାହିଁ ଏକାନ୍ତର ଅନ୍ତକୋଣକୁ ଚିହ୍ନିବା ପାଇଁ ତୁମେ ଜେଡ୍ର ଆକାରକୁ ମନେ ରଖ ଏହିଭଳି ସମାନର ରେଖାର ଛେଦକ ରେଖା ଦ୍ୱାରା ନିର୍ମିତ ଏକାନ୍ତର ବାହ୍ୟ କୋଣ ବା ଅଲ୍ଟରନେଟ୍ ଏକ୍ସଟିରିଅର୍ ଆଙ୍ଗଲ୍ସର ଯୋଡ଼ା ସବୁ ବି ପରସ୍ପର ସହ ସମାନ ଅଟନ୍ତି ଏଣୁ କୋଣ ଏକ ସମାନ କୋଣ ସାତ ଏବଂ କୋଣ ଦୁଇ ସମାନ କୋଣ ଆଠ ଏପରି କାହିଁକି ହେଲା ଏହାର କାରଣ ତୁମେ ନିଜେ ଖୋଜ দিয়া যা চিত্রক দেখি তুমি কো ছেদকরেখার গোটিয়ে পাখের অন্তকোণর যোড়া চিহ্নি চিহ্নিপার টিকি ভাব বিলকুল ঠিক এখানে এভি যোড়া অনেক কোণ তিন ও কোণ ছোণ চারি এবং কোণ পাঁচ चलो हामी कोण 4 एवं कोण 5 बारे आलोचना गरिबा यदि हामी देखिबा कोण 4 एवं कोण 2 विपरीत कोण हटन्ती एणु से दुईटी समान यदि तुमे कोण दुईटी कु मापिबो तबे देखिबो प्रत्येक कोणको परिमाण 130 डिग्री हब एणु कोण 4 समान कोण 2 समान 130 डिग्री परि जि देखा एठ पाँच एवं कण अनुरूप कोण अट्ने एणु कण पाँच समान, कोण समान जदि कोण कोण पांच करिबा, को एक समान पचास डिग्री जिमे चारिओ कोण पाँच कुरा तमुक मिल्य शेतिस डिग्री जुक्त पचास डिग्री समान शहे असी डिग्री तुमेप कि जदि दुईटी कोण र जफल अशी डिग्री कोण तोण दुईटीको आम कही था बिल्कुल ठीक ଏମାନଙ୍କୁ ଆମେ ପରିପୂରକ କୋଣ ବା ସପ୍ଲିମେଣ୍ଟାରୀ ଆଙ୍ଗେଲସ୍ କହିଥାଉ ଏହିଭଳି ତୁମେ ଦେଖିପାରିବ ଯେ କୋଣ ତିନି ଏବଂ କୋଣ ଛ ବି ପରିପୂରକ ଅଟନ୍ତି କାରଣ ଏଠାରେ କୋଣ ତିନି ଯୁକ୍ତ କୋଣ ଛଅ ସମାନ ଶହେ ଅଶୀ ଡିଗ୍ରୀ ଏଥିରୁ ଆମେ ଜାଣିଲେ ଯେ ଯଦି ଦୁଇଟି ସମାନର ରେଖା କୌଣସି ଏକ ଛେଦକ ରେଖା ଦ୍ୱାରା ଛେଦିତ ହୁଅନ୍ତି ତେବେ ଛେଦକ ରେଖାର ଗୋଟିଏ ପାଖରେ ତିଆରି ହେଉଥିବା ଅନ୍ତକୋଣ ଯୋଡ଼ା ପରସ୍ପର ପରିପୂରକ ଅଟନ୍ତି ଯଦି ରେଖା ଦୁଇଟି ସମାନ୍ତର ହୋଇନଥିବେ ତେବେ ଛେଦକ ରେଖାର ଗୋଟିଏ ପାଖରେ ତିଆରି ହେଉଥିବା ଅନ୍ତକୋଣ ଯୋଡ଼ା ପରସ୍ପର ପରିପୂରକ ହୋଇନଥାନ୍ତି ତେଣୁ ଆଜି ଆମେ ସମାନ୍ତର ରେଖାର ଛେଦକ ରେଖା ଦ୍ୱାରା ନିର୍ମିତ କୋଣମାନଙ୍କ ବିଷୟରେ ଶିଖିଲେ ଆଗାମୀ ଭିଡ଼ିଓରେ ଆମେ ଶିଖିବା ଦୁଇଟି ରେଖା ସମାନ୍ତର କି ନାହିଁ ଏହାର ଯାଞ୍ଚ କିପରି କରାଯାଏ